ନମସ୍କାର, ପ୍ରିୟଙ୍କା ଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଏକ ଛୋଟ କବିତା ଉପସ୍ଥାପନା କରିବାକୁ ଯାଉଛି, ଯାହାର ଶୀର୍ଷକ ହେଉଛି ମନେ ପଡ଼େ। ମୋର ଏହି କବିତାଟି ପିଲାଦିନର ସ୍ମୃତି ଉପରେ ଆଧାରିତ। ଆଶା କରେ ଏହି ଛୋଟ କବିତାଟି ଆପଣମାନଙ୍କୁ ମଧ୍ୟ ଆପଣଙ୍କ ପିଲାଦିନ କଥା ମନେ ପକାଇବ। ଚାଲନ୍ତୁ ଶୁଣିବା କବିତାଟି ମନେ ପଡ଼େ। ମନେ ପଡ଼େ ମୋର ଦେଖିଥିଲି ଯେବେ ତୁମ ଚେହେରା ପ୍ରଥମ ଥର। ମନେ ପଡ଼େ ମୋର ଦେଖିଥିଲି ଯେବେ ତୁମ ଚେହେରା ପ୍ରଥମ ଥର, ଆଉ କେହି ନୁହେଁ, ତୁମେ ଅଟ ମୋର ପିତା ମାତା ଆଉ ଈଶ୍ୱର। ମନେ ଅଛି ସେଇ ପେଁ ପେଁ ବାଜୁଥିବା ନାଲି ଚପଲର ମୁହଁ। ମନେ ଅଛି ସେଇ ପେଁ ପେଁ ବାଜୁଥିବା ନାଲି ଚପଲର ମୁହଁ, ଆଉ ପୁଣି ଟିକେ ଝୁଣ୍ଟି ପଡ଼ିବାରେ ମୋ ମା ଆଖିର ଲୁହ। ମନେ ଅଛି, ମନେ ଅଛି ମୋର ସେଇ ସ୍କୁଲ ବସ୍ତାନି ସାଙ୍ଗରେ ସିଲଟ ଖଡ଼ି। ମନେ ଅଛି ମୋର ସେଇ ସ୍କୁଲ ବସ୍ତାନି ସାଙ୍ଗରେ ସିଲଟ ଖଡ଼ି, ଛାଡ଼ି ଯାଉଥିଲେ ଜେଜେବାପା ଯେବେ ଭଙ୍ଗା ସାଇକଲ ଚଢ଼ି। ଭଙ୍ଗା ସାଇକଲ, ଭଙ୍ଗା ସିଲଟ, ଚିରା ବସ୍ତାନିର ଭାର। ଭଙ୍ଗା ସାଇକଲ, ଭଙ୍ଗା ସିଲଟ, ଚିରା ବସ୍ତାନିର ଭାର ପାଲଟି ଯାଇଛି ସତେ ଯେମିତି ଆଜି ସ୍ମୃତିର ଗନ୍ତାଘର। ସମୟ ଗତିର ତୀବ୍ରତା ବଦଳାଇ ଦେଇଛି ଜୀବନ ରାସ୍ତା। ସମୟ ଗତିର ତୀବ୍ରତା ବଦଳାଇ ଦେଇଛି ଜୀବନ ରାସ୍ତା। ପିଲାଦିନ ସ୍ମୃତି ସବୁ ମହଙ୍ଗା, ଆଜି ଦୁନିଆ ଲାଗୁଛି ଶସ୍ତା। ପିଲାଦିନ ସ୍ମୃତି ମହଙ୍ଗା, ଆଜି ଦୁନିଆ ଲାଗୁଛି ଶସ୍ତା। ଆପଣମାନଙ୍କୁ ଯଦି ମୋର ଏହି ଛୋଟ କବିତାଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।